ଧୈର୍ଯ୍ୟ ଏବଂ ସଂଘର୍ଷ ବିନା ଜୀବନର ମୂଲ୍ୟ କିଛି ନୁହଁ। ଗୌତମ ବୁଦ୍ଧଙ୍କର ଏକ ଛୋଟ କାହାଣୀ ଉପରେ ଏହି ଭିଡ଼ିଓଟି ଆଧାରିତ। ଦେନ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ହ୍ୟାଲୋ, ହାଏ, ନମସ୍କାର, सत श्री अकाल, आदाब, କେମ છો? ଫିଲହାଲ ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ଇଏନ୍ ଅବିନାଶ ଆଉ ଆପଣ ଶୁଣୁଛନ୍ତି ଇଏନ୍ ମୋଟିଭେସନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗେ, then like, comment, share and subscribe କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ମୋଟିଭେସନ୍। ଏ କାହାଣୀଟି ବହୁତ ଦିନ ତଳର, ଯେତେବେଳେ ଗୌତମ ବୁଦ୍ଧ ପୁରା ଭାରତବର୍ଷ ସାରା ବୁଲି ବୁଲି ବୌଦ୍ଧ ଧର୍ମ ଶିକ୍ଷା ବିଷୟରେ ପ୍ରଚାର କରୁଥିଲେ। ଧର୍ମ ପ୍ରଚାର ବେଳେ ସେ ତାଙ୍କର କିଛି ଶିଷ୍ୟମାନଙ୍କ ସହ ଗୋଟେ ଗାଁରେ ବୁଲୁଥିଲେ। ବହୁତ ସମୟ ବୁଲି ସାରିବା ପରେ ତାଙ୍କୁ ଶୋଷ ଲାଗିଲା। ଶୋଷ ଅଧିକ ଲାଗିବା କାରଣରୁ ସେ ତାଙ୍କର ଜଣେ ଶିଷ୍ୟକୁ ପାଖ ଗାଁରୁ ପାଣି ଆଣିବା ପାଇଁ କହିଲେ। ଯେବେ ଶିଷ୍ୟ ଗାଁରେ ପହଞ୍ଚିଲା, ସେ ଦେଖିଲା ଗାଁରେ ଗୋଟେ ଛୋଟ ନଈ ଅଛି, ଯେଉଁଠି ଲୋକମାନେ ନିଜର ଲୁଗାପଟା ସଫା କରୁଛନ୍ତି ଆଉ ଗାଧୋଉଛନ୍ତି ଏବଂ ନିଜର ଗାଈ ମଇଁଷିମାନଙ୍କୁ ବି ଗାଧେଇ ଦେଉଛନ୍ତି, ଯାହାଫଳରେ ନଈର ପାଣି ପୁରା ଅପରିଷ୍କାର ହୋଇଯାଇଥିଲା। ଶିଷ୍ୟଟି ନଈର ପାଣି ଅପରିଷ୍କାର ଦେଖି ଚିନ୍ତା କଲା କି ଗୁରୁଜୀଙ୍କ ପାଇଁ ଏହି ଅପରିଷ୍କାର ପାଣି ନେବା ଠିକ୍ ହେବ ନାହିଁ। ଆଉ ସେଥିପାଇଁ ସେ ପାଣି ନ ନେଇ ସେଠାରୁ ଫେରି ଆସିଲା। କିନ୍ତୁ ଏଠି ଗୁରୁଜୀଙ୍କର ଶୋଷରେ ଗଳା ଶୁଖିବାରେ ଲାଗିଥିଲା। ସେଥିପାଇଁ ପୁଣି ଥରେ ସେ ଅନ୍ୟ ଜଣେ ଶିଷ୍ୟକୁ ପାଣି ଆଣିବା ପାଇଁ ପଠାଇଥିଲେ। କିନ୍ତୁ ଏଇଥର ସେ ଶିଷ୍ୟ ତାଙ୍କ ପାଇଁ ଗୋଟେ ପାତ୍ରରେ ପାଣି ନେଇ ଆସିଲେ। ଏହା ଦେଖି ଗୌତମ ବୁଦ୍ଧ ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସେ ଶିଷ୍ୟକୁ ପଚାରିଲେ, "ଗାଁ ନଦୀର ପାଣି ତ ଅପରିଷ୍କାର ଥିଲା, ତ ତମେ ପାଣି କେଉଁଠୁ ଆଣିଲ?" ତ ସେ ଶିଷ୍ୟ ଜଣକ କହିଲେ, "ଆଜ୍ଞା ଗୁରୁଜୀ, ସେ ନଦୀର ପାଣି ବହୁତ ଅପରିଷ୍କାର ଥିଲା, କିନ୍ତୁ ସମସ୍ତେ ଯେବେ ନିଜର କାମ ସାରି ଚାଲିଗଲେ, ତେବେ ମୁଁ ସେଠାରେ କିଛି ସମୟ ଗୋଳିଆ ଆଉ ଅପରିଷ୍କାର ମାଟି ତଳେ ବସିବା ପର୍ଯ୍ୟନ୍ତ ଠିଆ ହୋଇ ଅପେକ୍ଷା କଲି। ଯେବେ ସେ ଗୋଳିଆ ମାଟି ତଳକୁ ବସିଗଲା ଆଉ ପାଣି ପୁରା ପରିଷ୍କାର ହୋଇଗଲା, ତେବେ ସେଇ ପାଣି ମୁଁ ଆପଣଙ୍କ ପାଇଁ ନେଇ ଆସିଲି।" ଗୌତମ ବୁଦ୍ଧ ମଧ୍ୟ ସେ ଶିଷ୍ୟର ଉତ୍ତର ଶୁଣି ବହୁତ ଖୁସି ହେଲେ। ଆଉ ସେ ଅନ୍ୟ ଜଣେ ଶିଷ୍ୟକୁ କହିଲେ କି ଆମ ଜୀବନ ବି ନଦୀର ପାଣି ପରି। ଜୀବନରେ ଭଲ କାମ କରିବା ଦ୍ୱାରା ଜୀବନ ସବୁବେଳେ ସ୍ୱଚ୍ଛ ରହେ। କିନ୍ତୁ ଜୀବନରେ ଏମିତି ବେଳେବେଳେ ସମୟ ଆସେ, ଯେବେ ଜୀବନ ଦୁଃଖ ଆଉ ସମସ୍ୟାରେ ଭରିଯାଏ। ଏମିତି ସମୟରେ ଜୀବନ ସମ ଏହି ପାଣି ମଧ୍ୟ ଆମକୁ ଅପରିଷ୍କାର ଲାଗେ। ଏହି କାହାଣୀରୁ ଆମକୁ ଗୋଟେ ଭଲ ଶିକ୍ଷା ମିଳିଲା ଯେ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ କେବେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଆମେ ନିଜେ ନିଜ ଉପରେ କନଫିଡେନ୍ସ ରଖିବା ଦରକାର। ଆମେ ନିଜେ ନିଜ ଉପରେ ଭରସା ରଖିବା ଦରକାର କି ହଁ, ଆଗକୁ ଜୀବନରେ ଯାହା ବି ହେବ, ଆମେ ତାକୁ ସାମ୍ନା କରିକି ହିଁ ରହିବା। ଆଉ ଆମ ଭିତରେ ଯାହା ବି ଧୈର୍ଯ୍ୟ ଅଛି, ତାକୁ ଦୃଢ଼ କରିବା। କାହିଁକି ନା ତମ ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, ଦିନେ ନା ଦିନେ ସେସବୁ ସେ ନଦୀର ପାଣି ପରି ତଳେ ବସିଯିବ ଆଉ ଦୂରେଇ ଯିବ ଆଉ ତମ ଜୀବନ ସୁଖମୟ ହୋଇଯିବ। ଧନ୍ୟବାଦ।